ଶୁଣ ଯାଜପୁର ଟାଉନ ହେନେ ବନସ୍ପତିରୁ ନେଇଯିବୁ। ବନସ୍ପତି ଭଣ୍ଡାର ହଁ ଏଇଠି ମିଳିବ। ସେଠି ମିଳିବ। ମୁଣ୍ଡ ବୁଲଉଛି ଆଉ ଗୋଡ଼ ହାତ କହୁଛି ବିନ୍ଧୁଛି। ଜ୍ୱର କେତେ ଦିନ ହେଲା ଛାଡ଼ିଲା? ଜ୍ୱର 2-3 ଦିନ ହେଲା ଛାଡ଼ିଗଲା। ମାନେ ଯେଉଁଦିନ ହେଲା ତା 2 ଦିନ ଛାଡ଼ି ଯାଇଥିଲା। ମେଡ଼ିସିନ ଦେଇଥିଲି ଜ୍ୱର ଛାଡ଼ି ଯାଇଥିଲା। ମିଠା ଅଧିକା ଖାଉଥିବ, ଚକୋଲେଟ୍ ଫକୋଲେଟ୍ ଇଏ ନାଇଁ ତ ଦେହ ଭଲ ନଥିଲା ଚକୋଲେଟ୍ ମିଠା ପିଠା କିଛି ଖାଉନି। ଛୋଟ ଛୁଆ ଖାଇବ ଖାଦ୍ୟ ତ ପୁରା କମେଇ ଦେଇଛି ଆଉ ଟୋଟାଲି ଖାଉନି ଆଉ ଯାହା ଖାଉଛି ସନ୍ଧ୍ୟା ହେଉଛି ମାନେ ବାନ୍ତି, ସନ୍ଧ୍ୟା ଆରମ୍ଭ ହେବ ମାନେ ବାନ୍ତି ହେବ ତାର। ମୋର ହେଇଥିଲା, ମୋର ସେ ମାନେ ଭୋକ ଫୋକ କରିବନି। ଏବେ ଖାଦ୍ୟ ଏଇ 3-4 ଦିନ ହେବ ଖାଦ୍ୟ ଟାଣୁଛି, ଖାଉଛି ଠିକ୍। ଏଇ ମେଡ଼ିକାଲ ରିପୋର୍ଟ ମୋତେ ଗୋଟେ ମନକୁ କ୍ଲିୟର କରିବା ପାଇଁ ମୁଁ ଆଥରେ ଦେଖାଇ ଦିଏ। ସେ ଆମ ଘର ପାଖ ଲୋକ କହିଲେ ଏ ଜାଗା ନା କହିଲେ ସେଇଠି ଯା, ସେ ଭଲ ଝାଡ଼ୁଛନ୍ତି। ପେଟ ବଥା ହେଉଛି ନା ଝିଅ? ଛାତି ବଥା ହେଉଛି ତାର। ହମିକା ହସ୍ପିଟାଲରେ 3 ଜଣ ଝିଅ ଠିଆ ହେନି ଠିଆ ପଡ଼ ମା କୋଉଠି ବସିବ? ଛାତି କହୁଛି ବଥା ହେଉଛି। ମୋର ଡଙ୍ଗୁଛନ୍ ଆଉ କାଣ ଥିଲା କି ମୋର? ହଁ କେତେ ଅଳ୍ପ ଅଛି ନା କେତେ? ଅଳ୍ପ। ଖାଇବା ପିଇବା ଏବେ ଠିକ୍ ହେଉଛି। 3-4 ଦିନ ହେଲା ଏବେ ଖାଇବା ପିଇବା ଠିକ୍ ହେଉଛି। ଏବେ କ'ଣ ଖାଇବା ପିଇବା କରିବି? ସାଧା ତ ଏବେ ଖାଉଛି, ଆଉ ଆଇଁଷ ଖାଉନି। ହଁ ସେମିତି ତେଲ ମସଲା କମ୍ କରିକି। ହଁ ତେଲ ମସଲା କମ୍ କରିକି ସାଧା ଉପରେ ଖାଉଛି। ଆଉ ଆଇଁଷ ଫାଇଁଷ ଏଗୁଣିକା ଖାଇବ। କେତେ ଦିନ ଆଇଁଷ? ଏଇ ଗୁଣ୍ଡ ଔଷଧ ସରିଲା ପର୍ଯ୍ୟନ୍ତ। ଏ ଯେଉଁ ଔଷଧଟା କେଉଁଠି ମିଳିବ? ଧାମନଗରର। ଧାମନଗର ଛକ। ତମେ କୋଉ ବାଟ ଯିବ କି? ଧାମନଗର ଦେଇକି ଯିବନି କି? ନା ଏ ଯେଉଁ ଯାଜପୁର ଟାଉନ୍ ଯିବ। ତମର ବା ଘର କହୁଛ କାଟିଆ? ନା ଯାଜପୁର ଟାଉନ୍ ନା, କାଟିଆକୁ ଝଡ଼େଇ ଦିଲି, ସେଠି ମାମୁଁ ଘର ଆମର। ଶୁଣ ଯାଜପୁର ଟାଉନ ହେନେ ବନସ୍ପତିରୁ ନେଇଯିବୁ। ବନସ୍ପତି ଭଣ୍ଡାର ଏଇଠି ମିଳିବ। ସେଠି ମିଳିବ। ମାନେ ଏଇ ଯେଉଁ କାଗଜରେ ଯାହା ଲେଖୁଛନ୍ତି ତାଙ୍କୁ ଦେଖାଇ ଦେଲେ ସେ ଦେଇଦେବେ। ଏଇ ଗୁଣ୍ଡଟା ପ୍ରତ୍ୟେକ ଦିନ ସକାଳେ ଖାଇସାରିଲା ପରେ ଚକେଇ ଖାଇକି ଥଣ୍ଡା ପାଣି, ମାନେ ଖାଲି ପେଟରେ ଖାଦ୍ୟ ପରେ। ଖାଦ୍ୟ ପରେ ପୁଣି ରାତିରେ ଖାଇକି ଶୋଇଲା ବେଳକୁ ପ୍ରତ୍ୟେକ ଦିନ 2 ଥର ଖାଇବ। 2 ଥର ମାନେ କେତେ ଦିନ? ଯେତେ ଦିନ ସରିବ ଆଉ ସରିଲା ପର୍ଯ୍ୟନ୍ତ। ଏ ଯେଉଁ ଆଇଁଷ ଫାଇଁଷ ପରେ ଖାଇ ହେବନି? ଟିକେ ବନ୍ଦ କରିଦିଅ। ଆଇଁଷ ଫାଇଁଷ ଖାଅ, କିଛି କଥା ନାହିଁ, କିନ୍ତୁ ତେଲ ମସଲା କମ୍। ମାନେ କେତେ ଦିନ? ମାନେ ଏ ଯେଉଁ ଗୋଟେ ଜାଣିବା କଥା, ମାନେ କ୍ଲିୟର। ହଁ ତେଲ ମସଲା ସରିଲା ପର୍ଯ୍ୟନ୍ତ। ତଥାପି ମାସେ ନା 10-15 ଦିନ ଯିବ। ମୁଁ ରହିଲି।